ପଦବୀ ଅପେକ୍ଷା ସ୍ନେହ, ଶ୍ରଦ୍ଧା, ସମ୍ମାନ, ସହଯୋଗ ଏକାନ୍ତ ଆବଶ୍ୟକ ଗୋଟିଏ ସୁମଧୁର ସୁନ୍ଦର ଦାମ୍ପତ୍ୟ ଜୀବନ ପାଇଁ, ଯାହା ଥିଲା ରୀମା ଏବଂ ରିକୁଙ୍କ ପାଖରେ। ରୀମା ଏବଂ ରିକୁ ପରସ୍ପର ପ୍ରେମ ବିବାହ କରିଥିଲେ। ରୀମା ଗୋଟିଏ ବୋଲି ଝିଅ ବାପା ମାଆଙ୍କର। ଚାରି ଭାଇରେ ଗୋଟିଏ ହୋଇଥିବାରୁ ଭାରି ଗେଲବସରି ହୋଇଥିଲା। ମଧ୍ୟବିତ୍ତ ପରିବାର ହେଲେ ବି କୁଟାକୁ ଦିଖଣ୍ଡ କେବେ ସେ ବାପଘରେ କରିନାହିଁ। କିନ୍ତୁ ରିକୁର ବଡ଼ ପରିବାର। ଚଳିବା ଯଦିବା କଷ୍ଟ, କିନ୍ତୁ ରିକୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ ରୀମାକୁ। ତେଣୁ ରୀମା ବିଶେଷ କିଛି ଅସୁବିଧା ଜାଣିପାରିନାହିଁ ରିକୁ ଘରେ। କିନ୍ତୁ ଗୋଟିଏ ଅସୁବିଧା ଥିଲା, ରିକୁର ଜବ୍ ଚାଲି ଯାଇଥିଲା। ତେଣୁ ବହୁତ କଷ୍ଟ ହେଲା ଧୀରେ ଧୀରେ ଚଳିବା ପାଇଁ। ଏହା ଅନୁଭବ କଲା ରୀମା। ରୀମା ତାର କିଛି ଗହଣାକୁ ବ୍ୟାଙ୍କରେ ବନ୍ଧା ପକାଇ ରିକୁକୁ ସାହାଯ୍ୟ କରିଥିଲା। ପଇସା ପତ୍ର କିଛି ଦେଇଥିଲା ରିକୁ ହାତରେ। ତ ରିକୁ ସେଇଥିରେ ଆରମ୍ଭ କରିଥିଲା ଗୋଟିଏ ଛୋଟିଆ ଦହିବରା ବ୍ୟବସାୟ। 2-4 କେଜି ବିରିରୁ ସେମାନେ ଆରମ୍ଭ କଲେ ଦହି ବ୍ୟବସାୟଟିଏ। କିନ୍ତୁ ଧୀରେ ଧୀରେ ତାଙ୍କ ବ୍ୟବସାୟ ବହୁତ ବଢ଼ିଲା। 2 କେଜିରୁ 10 କେଜି କଲେ। ତାପରେ ଗୋଟିଏ ହୋଟେଲ ଦେଲେ। ଛୋଟିଆ ହୋଟେଲରୁ ବଡ଼ ହୋଟେଲ ଦେଲେ। ଏହିପରି ଭାବରେ ତାଙ୍କର ବ୍ୟବସାୟ ବି ବହୁତ ସୁନ୍ଦର ଭାବରେ ଗତି କରୁଥିଲା। ତା ସହିତ ତାଙ୍କର ଦାମ୍ପତ୍ୟ ଜୀବନ ବି ବହୁତ ସୁମଧୁର ଥିଲା, ଯାହା ଅନ୍ୟମାନଙ୍କ ପାଇଁ ସେମାନେ ଉଦାହରଣ ସାଜିଥିଲେ। ତେଣୁ ମୋର କହିବା ଉଦ୍ଦେଶ୍ୟ, ଦାମ୍ପତ୍ୟ ଜୀବନ ପାଇଁ ପଇସା ପଦବୀ ଅପେକ୍ଷା ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ସହଯୋଗ ଏକାନ୍ତ ଆବଶ୍ୟକ।